ନାଇଁ, ସର୍ବପ୍ରଥମେ ଦଳ ମୋ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛି, ମୁଁ ସେ ଆସ୍ଥା ପ୍ରକଟ କରିବା ପାଇଁ ରାଷ୍ଟ୍ରୀୟ ସଭାପତି, ଆମର ରାଜ୍ୟର ସଭାପତି, ଦୁଇ କେନ୍ଦ୍ରମନ୍ତ୍ରୀ, ଜିଲ୍ଲାର ସଭାପତି, ସମସ୍ତ ନେତୃବୃନ୍ଦଙ୍କୁ ମୁଁ ପ୍ରଥମେ ଆନ୍ତରିକ ଧନ୍ୟବାଦ ଦେଉଛି କି ଯାହା ହଉ ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଆଉ ବିଶ୍ୱାସ କରିଛନ୍ତି କି ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ମୋତେ ସହଯୋଗ କରିଛନ୍ତି। ନାଇଁ, ନିଶ୍ଚିତ ଭାବରେ ଦଳ ଗୁରୁଦାୟିତ୍ୱ ଦେଇଛି, ପ୍ରାର୍ଥୀ କରିଛି। ଆମେ ଦିନକୁ ରାତି କରିକି, ରାତିକୁ ଦିନ କରିକି ଦଳର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ଗାଁ ଗାଁରେ ପହଞ୍ଚିବୁ, ସ୍ଥଳ ସ୍ତରରେ ପହଞ୍ଚାଇବୁ। ଆଉ ମୁଁ ଅତ୍ୟନ୍ତ ଦୃଢ଼ ଆଶାବାଦୀ, ବାଲେଶ୍ୱର ଜନସାଧାରଣମାନେ ଆମକୁ ଆଶୀର୍ବାଦ ଦେବେ, ବାପାଙ୍କୁ ଆଶୀର୍ବାଦ ଦେବେ, ଆମ ଦଳକୁ ଆଶୀର୍ବାଦ ଦେବେ, ପୁଣି ଥରେ ଆମେ ଏଠୁ ବିଜୟ ହେବୁ।